ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏଇଟା ଗୋଟେ ନୂଆ ସିରିଜ୍ ହେବ, ମାୟାପୁର ସିରିଜ୍। ତ ମୁଁ ସକାଳୁ ଏପର୍ଯ୍ୟନ୍ତ, ଏବେ ଟାଇମ୍ ପାଖାପାଖି 4ଟାରୁ 4:30 ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। ରାସ୍ତାରେ ଆସିବା ସମୟରେ ରାସ୍ତାରେ କିଛି ପ୍ରୋବ୍ଲେମ୍ ହେଲା, ଯାହା ମୁଁ ଆପଣଙ୍କୁ ଆଗକୁ କହିବି। ତେବେ ମୁଁ ସର୍ଟରେ କିଛି କହୁଛି ଯେ ରାସ୍ତାରେ ଆସିଲା ବେଳେ ଆମେ ଯେଉଁ ଟ୍ରେନ୍ରେ ଆସିବା କଥା, ଆସି ହାଉଡ଼ାରେ ଏକ ଟ୍ରେନ୍ ଧରି ପୁଣି ନବଦ୍ୱୀପ ଧାମକୁ ଆସିବାର ଯେଉଁ ପ୍ଲାନ୍ ଥିଲା, କିନ୍ତୁ ଆମେ ମାୟାପୁରରେ ଟ୍ରେନ୍ କିଛି ଲେଟ୍ ହେବାରୁ ଆମେ ଗୋଟେ ଟ୍ରେନ୍ ମିସ୍ କଲୁ ଏବଂ ଅନ୍ୟ ଏକ ଟ୍ରେନ୍ ଧରି ଆସିଲୁ। ତ ଆପଣଙ୍କୁ ମୁଁ ସବୁ କହିବି। ଏବେ ମୁଁ କିଛି ଟିକେ ରେଷ୍ଟ ନେଲା ପରେ ଆପଣଙ୍କୁ ସବୁ କହିବି। ଓକେ, ତ ଆମେ ଆସି ପୁରା ମନ୍ଦିର ପାଖାପାଖି ଏକ ରୁମ୍ ନେଲୁ 3 ଦିନ ପାଇଁ, ଯାହା 600 ଟଙ୍କା। ସୋ ଭାଇ, ଆମେ ମାୟାପୁର ଯିବାର ପୂର୍ବରୁ ପ୍ଲାନିଂ କରିଥିଲୁ, କିନ୍ତୁ କିଛି କାରଣରୁ ବର୍ଷା ହେବା ଯୋଗୁଁ ଆମେ କ୍ୟାନସଲ୍ କରିଥିଲୁ। ପୁଣି ଏକ ପ୍ଲାନ୍ କଲୁ। ତ ଆମେ ପୁରା ରାତିରୁ ଉଠି, ରାତି 3ଟା ପାଖରୁ ଉଠି, ଫ୍ରେଶ୍ ହୋଇ ଆମେ ବାହାରିଲୁ। କାକାଙ୍କର ଗୋଟେ ଟଟୋ ଅଛି, ତ ଆମେ ଟଟୋରେ ବସି ବାହାରିଲୁ ଷ୍ଟେସନକୁ। ଷ୍ଟେସନ ଘରଠୁ ଥିଲା ତିନି ପାଖାପାଖି 5 କିଲୋମିଟର ଦୂର। ତ ଷ୍ଟେସନରୁ ଆସିଲୁ ଏବଂ ଷ୍ଟେସନରେ ଟିକେଟ୍ କଲୁ। ଟିକେଟ୍ର ମୂଲ୍ୟ ଆମର ସେତେ କିଛି ନଥିଲା ପାଖାପାଖି। ଆମର ଷ୍ଟେସନଠୁ ଆମେ ଗଲୁ ହାଉଡ଼ା, ହାଉଡ଼ାରୁ ପୁଣି ଟ୍ରେନ୍ ଧରି ନବଦ୍ୱୀପ ଧାମ। ତ ଟୋଟାଲ୍ ଟିକେଟ୍ର ପ୍ରାଇସ୍ ଥିଲା 60 ଟଙ୍କା। ତ ଟ୍ରେନ୍ ବି ଛାଡ଼ିଦେଲା। ଆମେ କିଛି ବସିଲା ପରେ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲୁ ଏବଂ ଟ୍ରେନ୍ ଛାଡ଼ିଲା ପରେ ଆମେ ଯାଇ ପହଞ୍ଚିଲୁ ଆମର ହାଉଡ଼ାରେ। ହାଉଡ଼ାରେ ଆପଣଙ୍କୁ କହୁଥିଲି ଯେ ବସିବା, ପହଞ୍ଚିବା ପୂର୍ବରୁ ଟ୍ରେନ୍ ଟିକେ ଲେଟ୍ ରହିଲା। କିଛି ଲାଇନ୍ ଜାମ୍ ଥିଲା, ତେଣୁ ଟିକେ ପ୍ରୋବ୍ଲେମ୍ ହେଲା। ତେଣୁ ଆମେ ପ୍ରଥମ ଟ୍ରେନ୍ ଯେଉଁ ମିସ୍ ଥିଲା 10ଟାରେ, ପାଖାପାଖି 10ଟା 10ରେ ଆମେ ସେଇଟା ମିସ୍ କଲୁ ନବଦ୍ୱୀପ ଧାମ। ତାପରେ ଆମର ଟ୍ରେନ୍ ଥିଲା 12ଟା 10ରେ। ତ ଆମେ 12ଟା 10ରେ ଟ୍ରେନ୍ ଧରି ବାହାରିଲୁ ନବଦ୍ୱୀପ ଧାମ ଏବଂ ପାଖାପାଖି ଶେଷରେ ଆସି, ତ ଭାଇ, ଆମେ ଆସି 2ଟା 30 ପାଖାପାଖି ଷ୍ଟେସନରେ ଓହ୍ଲିଲୁ, ନବଦ୍ୱୀପ ଧାମ ଷ୍ଟେସନରେ ଏବଂ ସେଇଠୁ ପୁଣି ଗଲୁ ଷ୍ଟେସନ ବାହାରକୁ ଅଟୋ ନେବା ପାଇଁ, ସେୟାରିଂ ଅଟୋ। ତ ଆମେ ଥିଲୁ ତିନି ଜଣ। ତ ତିନି ଜଣଙ୍କ ପାଇଁ ସେମାନେ କହିଲେ ଜଣଙ୍କର 20 ଟଙ୍କା, ତାହେଲେ 60 ଟଙ୍କା। କିନ୍ତୁ ଆମେ କହିଲୁ, ନା ନା, ଏତେ ଟଙ୍କା ଦେଇପାରିବୁନି। ଆପଣ ଯଦି 50 ଟଙ୍କାରେ, 45 ଟଙ୍କାରେ ହେବ, ମାନେ ଜଣିକ 15 ଟଙ୍କାରେ ନିଅନ୍ତୁ। କହିଲେ, ନା ନା, ଆପଣ 50 ଟଙ୍କା ଦିଅନ୍ତୁ, ଆପଣଙ୍କର ସମସ୍ତେ ଯାଇପାରିବେ। ଠିକ୍ ଅଛି। ତ ଆମେ ସେଇଠୁ ବାହାରିଲୁ। ତ ଆମ ସହିତ କିଛି ପ୍ୟାସେଞ୍ଜର ବି ମଧ୍ୟ ଥାନ୍ତି, ଯିଏକି ଆମର ଶ୍ମଶାନ ଘାଟ ଯିବାର ଥିଲା। ତ ଶ୍ମଶାନ ଘାଟ ଯିବା ସମୟରେ ଆମେ ବି ମଧ୍ୟ ଗଲୁ, କାରଣ ସେ ବାଟେ ଅଟୋ ଟୋଟୋ ଘୁରି ଘୁରି ଗଲା ନା, ସେଥିପାଇଁ ଆମେ ଗଲୁ। ତ ଆମେ ମୁଁ ସେଇଠି ସେ ଭାଇଙ୍କୁ, ଯେଉଁ ଟୋଟୋ ଭାଇଙ୍କୁ ସହିତ କିଛି କଥାବାର୍ତ୍ତା ହେଲି। ସେ କହିଲେ କି ଏଠାରେ ଏବେ ପ୍ରାଇସ୍ କମ୍ ଅଛି, ଯେଉଁ ହୋଲି ସମୟରେ ବା କାର୍ତ୍ତିକ ମାସରେ ପ୍ରାଇସ୍ଟା ଅଧିକ ରୁହେ, କାରଣ ସେଟା ଅଧିକ ଟୁରିଷ୍ଟ ବୁଲାବୁଲି କରିବା ପାଇଁ ଆସନ୍ତି, ତେଣୁ ସେହି ସମୟରେ ଅଧିକ ପ୍ରାଇସ୍ ରୁହେ। ତ ଆମେ ସେହି 15 ଟଙ୍କାରେ ବହୁତ ଘୁରି ନେଲୁ, କାରଣ ତାଙ୍କର ପ୍ୟାସେଞ୍ଜରକୁ ଛାଡ଼ିବାର ଥିଲା ସେଇ ରାସ୍ତା ଦେଇ ଆମେ। ତ ଭାଇ, ଆମେ ସେଇ ସେତିକ ପଇସାରେ ବହୁ ବାଟ ଘୁରିଲୁ। ତ ମୁଁ ପଚାରିଲି କି ଏଠାରେ କେତେ ଦିନ ହେଲା ବର୍ଷା ହେଉଛି? କାରଣ ମୁଁ ଯେଉଁଦିନ ଗଲି, ରାସ୍ତାରେ ପ୍ରବଳ ବର୍ଷା ହେଉଥିଲା ଏବଂ ଷ୍ଟେସନରୁ ଆମେ ଓହ୍ଲେଇଲେ ଟୋପ ଟୋପା ପାଣି ପକାଇଲା, କିନ୍ତୁ ବର୍ଷାର ପ୍ରଭାବ ସେତେ ନଥିଲା। ତେଣୁ ମୁଁ ପଚାରିଲି, ସେ କହିଲେ କି 2 ଦିନ ଧରି ବର୍ଷା ହେଉଛି। ତ ଯାହା ବି ହେଉ, ତ ଆମେ ସେଠାରୁ ଗଲୁ ପୁଣି ଗଙ୍ଗା ନଦୀ କୂଳକୁ ଏବଂ ଗଙ୍ଗା ନଦୀରେ ପ୍ରାଇସ୍ ଥିଲା ତିନି ଜଣଙ୍କର 5 ଟଙ୍କା। ନୌକାରେ ଗଲୁ, ତେଣୁ ଜଣଙ୍କର 5 ଟଙ୍କା ଲେଖାଏଁ ପ୍ରାଇସ୍ ଥିଲା। ତିନି ଜଣ ଗଲୁ, 15 ଟଙ୍କା। ଆପଣ ଯଦି ଲଞ୍ଚରେ ଯିବେ, ତାହେଲେ ଆପଣଙ୍କୁ ତିନି ଜଣକୁ 30 ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ ଜଣଙ୍କର 10 ଟଙ୍କା ଲେଖାଏଁ ପ୍ରାଇସ୍, ତ 30 ଟଙ୍କା। ତ ଆମେ ନୌକାରେ ଗଲୁ, ତିନି ଜଣଙ୍କର 15 ଟଙ୍କା ଦେଇ ଗଲୁ। ତ ଭାଇ, ଏଇଟା ଥିଲା ପୋଲ। ତ ଏଇ ପୋଲ ପାରି ହେଲା ପରେ ଆପଣଙ୍କର ନୌକା ଲାଗିଥାଏ। କିଛି ସମୟରେ ନୌକା ବି ଯଦି ବି ନଥାଏ, ତାହେଲେ ଆସିଯାଏ। ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଆମେ ଗଲୁ, ମୁଁ ଦୁଇଥର ଯାଇଛି, କିନ୍ତୁ ଦୁଇଥର ଯାକ ନୌକା ଲାଗିକିନା ଥାଏ। ତେଣୁ ମୁଁ ନୌକାରେ ପାର ହେଲି ଏବଂ ସେଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଦୁଇଟି ପାଣି ଅଛି, ଗଙ୍ଗା, ଯମୁନା। ତ ଗଙ୍ଗା ଯମୁନାରେ ଗୋଟିଏ ପାଣି ଗୋଳିଆ, ଆଉ ଗୋଟିଏ ପାଣି ଟିକେ ପରିଷ୍କାର। ତ ଆପଣ ନିଶ୍ଚୟ ସେଇଟାକୁ ଦେଖିବେ। ଏବଂ ଆମେ ବର୍ତ୍ତମାନ ଆପଣ ଯେଉଁ ଗେଟ୍ ଦେଖୁଛନ୍ତି, ଏ ଗେଟ୍ଟି ଏଣ୍ଟ୍ରି ଗେଟ୍, ମାୟାପୁରରେ ଏଣ୍ଟ୍ରି କରିବାର ଗେଟ୍। ତ ଏଠାରେ ଯେଉଁ ପେଣ୍ଡାଲ ଦେଖୁଛନ୍ତି ଆପଣ, ଏ ପେଣ୍ଡାଲଟି ହେଉଛି ଦୁର୍ଗା ପୂଜା। ଆଗରୁ ଆମେ ଯାଇଥିଲୁ, ତ ଦୁର୍ଗା ପୂଜା ପେଣ୍ଡାଲଟି ବନ୍ଧା ଯାଇଥିଲା। ଏଠି ଧୁମଧାମରେ ସେତେ ହୁଏନି, ଆପଣଙ୍କର କଲିକତାରେ ଦୁର୍ଗା ପୂଜାଟି ଭଲ ହୁଏ। ତ ଆମେ ଏଠି ପାର ହେଲେ ଆପଣ ରାସ୍ତାରେ ଆପଣ ନିଶ୍ଚୟ ଚାଲି ଚାଲି ଯାଆନ୍ତୁ, କାରଣ ଚାଲି ଚାଲି ଗଲେ ଆପଣ କିଛି ଦେଖିପାରିବେ। ନହେଲେ ଯଦି ଗାଡ଼ିରେ ଯାଉଛନ୍ତି ତାହେଲେ ରାସ୍ତାରେ ବହୁ ମନ୍ଦିର ପଡ଼ିବ, ଯାହାକୁ ଆପଣ ମିସ୍ କରିଯିବେ। ଆପଣ ଚାହିଁଲେ ଯାଇପାରିବେ, ସେଥିରେ କିଛି କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଚାଲି ଚାଲି ଗଲେ ଆପଣ ବହୁତ ମନ୍ଦିର ଦେଖିପାରିବେ। ଓକେ, ଯାହା ବି ହେଉ, ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ କିଛି ବାଟ ଚାଲି ଚାଲି ଗଲା ପରେ ରାସ୍ତାରେ ଦେଖିଲୁ କି ପାଣି ଜମା ହୋଇଥିଲା। ତ ସେଇଠୁ ଅନ୍ଦାଜ ଲାଗିଗଲା କି ଏଠାରେ ମଧ୍ୟ ବର୍ଷା ହୋଇଥିଲା। ତ ଆମେ ଆମର ଏମିତି ସିଚୁଏସନ୍ ଥିଲା କି ଆମେ ଭାବିଲୁ ଆସିଛୁ ମାନେ କ'ଣ କିଛି ବୁଲିକିନା ଦେଖିପାରିବୁ ନାହିଁ, କାରଣ ତ ବର୍ଷା ହେଉଛି। ତ ଏସବୁ ଦେଖିଲା ବେଳେ ଆପଣ ଦେଖନ୍ତୁ, ଏଇ ମନ୍ଦିରକୁ ଦେଖନ୍ତୁ, ରାସ୍ତାରେ ଯଦି ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ଏସବୁ ଆପଣ ଆରାମସେ ଦେଖିପାରିବେ। ତ ଭାଇ, ଏଇ ଯେଉଁ ମଠଟା ଦେଖୁଛନ୍ତି, ଏଇଟା ହେଲା ଗୌଡ଼ୀୟ ବୈଷ୍ଣବ ମଠ। ଆପଣ ବଙ୍ଗଳା ଯଦି ପଢ଼ିପାରୁଛନ୍ତି, ଦେଖନ୍ତୁ, ପଢ଼ନ୍ତୁ। ଓକେ, ଠିକ୍ ଅଛି। ତ ଆପଣ ଏମିତି ଦେଖନ୍ତୁ, ଯେଉଁ ମନ୍ଦିରଟି ହେଉଛି କେତେ ସୁନ୍ଦର ଦେଖାହେଉଛି। ଏମିତି ଗୋଟିଏ ଅଧେ ମନ୍ଦିର ନୁହେଁ, ରାସ୍ତାରେ ପ୍ରାୟ ଆପଣଙ୍କୁ ମିଳିଯିବ। ଦୁଇ ପାର୍ଶ୍ୱରେ ପାଖାପାଖି ପ୍ରାୟ ନୂଆ ମନ୍ଦିର ତିଆରି ଚାଲିଥିଲା ଆମେ ଯେତେବେଳେ ଯାଉଥିଲୁ। ତ ଆପଣ ଗଲେ ନିଶ୍ଚୟ ଦେଖିବେ। ଯଦି ଯାଉଛନ୍ତି ତାହେଲେ ନିଶ୍ଚୟ ମୁଁ ଆପଣଙ୍କୁ ନିଶ୍ଚୟ ରେକମେଣ୍ଡ କରିବି, ଆପଣ ଚାଲି ଚାଲି ଯାଆନ୍ତୁ। ଓକେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତାଦ୍ୱାରା ଆମର ଆଗାମୀ ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଧନ୍ୟବାଦ।